ହ୍ୟାଲୋ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଜି ପୁଣି ଆଉ ଗୋଟିଏ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଜୁନ୍ ମାସର 2 ତାରିଖର ଇସିସି ଡେ ବା ଅଙ୍କୁର ଦିବସର ରେଜୁଲେସନଟିକୁ। ତାହେଲେ ଆସନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ଅଦ୍ୟତା 2/6/26 ତାରିଖ ଦିବା 9 ଘଟିକା ସମୟରେ ଆମ ବଡ଼କୁଟୁଣି ଅଙ୍ଗନବାଡ଼ି କେନ୍ଦ୍ର 1 ଠାରେ, ଏଠାରେ ଆପଣମାନେ ନିଜ କେନ୍ଦ୍ରର ନାମଟିକୁ ଲେଖିଦେବେ, ଇସିସି ଡେ ବା ଅଙ୍କୁର ଦିବସ ପାଳନ କରାଗଲା। ଏହି ଦିବସରେ 0ରୁ 3 ବର୍ଷର ଶିଶୁ ଏବଂ ତାଙ୍କ ଅଭିଭାବକ, ଜିକେଏସ୍ ମେମ୍ବର, ଆଶା ଦିଦି, କିଶୋରୀ ବାଳିକା ଯାଞ୍ଚ କମିଟି, ମାତୃ କମିଟି ମେମ୍ବର, ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ଇତ୍ୟାଦି ଯୋଗ ଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଜୁନ୍ ମାସ 2 ତାରିଖର ଟପିକ୍ ପତି ପତ୍ନୀ ସମ୍ବାଦ। ଆସନ୍ତୁ, ଆମେ ଏହି ମାସରେ ପତି ପତ୍ନୀ ସମ୍ବାଦରେ ଦୁଇଟି ଶିଶୁର କିପରି ଯତ୍ନ ନେବା, ସେହି ବିଷୟରେ ଆଲୋଚନା କରିବା। ଏକରେ ହେଲା ନୂତନ ଶିଶୁର ଆଗମନ ପାଇଁ ବଡ଼ ଶିଶୁକୁ ପ୍ରସ୍ତୁତ କରିବା। ଦୁଇରେ ନୂତନ ଶିଶୁଟି ବଡ଼ ଶିଶୁର କ'ଣ ହେବ, ସେହି ବିଷୟରେ ଧାରଣା ଦେବା। ତିନିରେ ବଡ଼ ଶିଶୁମାନେ ନୂତନ ଶିଶୁ ସହ କିପରି ଖେଳିବେ, ଏକାଠି ଖାଇବେ, ମଜା କରିବେ ଏବଂ ସାନ ଭାଇ ଭଉଣୀଙ୍କର ଯତ୍ନ ନେବେ, ସେହି ବିଷୟରେ ବଡ଼ ଶିଶୁକୁ ଅବଗତ କରାଇବା। ଚାରିରେ ଆଉ ଗୋଟିଏ କଥା ମନେ ରଖନ୍ତୁ, ବଡ଼ ଶିଶୁ ମଧ୍ୟ ମା ସହିତ ଖେଳିବା ଆବଶ୍ୟକ। କେବଳ ଛୋଟ ଶିଶୁର ଯତ୍ନ ନିମନ୍ତେ ସବୁ ସମୟ ଦେବା ଠିକ୍ ନୁହେଁ। ପାଞ୍ଚରେ ହେଲା ବଡ଼ ଶିଶୁ ପରି ନୂଆ ଶିଶୁ ପ୍ରତି ଧ୍ୟାନ, ଯତ୍ନ ଓ ସ୍ନେହ ଦେବା ବିଷୟ ଉପରେ ଭାଗବଣ୍ଟା ଛୋଟ ପିଲାମାନଙ୍କୁ ବୁଝିବା ନିମନ୍ତେ ହୁଏତ ଅସୁବିଧାର କାରଣ ହୋଇପାରେ। ଏଠାରେ ଶିଶୁର ମାତା ପିତାଙ୍କୁ ଯତ୍ନବାନ ହେବାକୁ ପଡ଼ିବ। ଯଦି ବଡ଼ ଶିଶୁ ଛୋଟ ଶିଶୁର ଯତ୍ନ ନେବାରେ ଓ ପାରସ୍ପରିକ ଭାବ ବିନିମୟରେ ରହେ, ତେବେ ସେ ପରିସ୍ଥିତିକୁ ଭଲ ଭାବରେ ଗ୍ରହଣ କରିପାରିବେ। ଆଲୋଚନା ଶେଷରେ ଧନ୍ୟବାଦ ଜଣାଇ ସଭା ସାଙ୍ଗ କରାଗଲା। ଭଉଣୀମାନେ, ଆଶା କରୁଛି ଆଜିର ରେଜୁଲେସନଟି ନିଶ୍ଚିତ ଆପଣମାନଙ୍କର ପସନ୍ଦ ହେବ। ତାହେଲେ ପ୍ଲିଜ୍, ଯଦି ମୋ ଚ୍ୟାନେଲରେ ନୂଆ ହୋଇଥିବେ, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ କରିବେ ଓ ଆଜିର ରେଜୁଲେସନଟି କିପରି ହୋଇଛି, କମେଣ୍ଟ ମାଧ୍ୟମରେ ଜଣାଇଲେ ମୋତେ ଟିକିଏ ଭଲ ଲାଗିବ। ରହିଲି।